श्रोता बंधु नमस्कार। कोरोना भूताणु संक्रमण को रोकिबा पई विभिन्न स्तर रे प्रयास होउची, छोटरु बड़ जाए, किए मास्क तयारी करुछंती तो किए रंधा खाद्य जोगाउछंती, किए पशु पक्षी को आहार भी दउछंती, किए डाक्तर साजी चिकित्सा करुछंती, आरक्षी भाई माने जोगुछंती किमिति सामाजिक दूरत्व बजाय रखिहब। सबु क्षेत्र रे सरकारंकर लॉकडाउन समय रे देशर कोण अनुकोण रे कोरोना योद्धा रहिछंती। आहुरी विशेषज्ञ माने मध्ये रहिछंती जो माने विभिन्न उद्भावन करी आविष्कार करी ये चिकित्सा केमिति सरल करिहब, ये चिकित्सा को केमिति सहज करिहब, केमिति आहुरी आमे पादे आगु को जीवा कोरोना भूताणु को जय करि परिबा से दिगरे मध्य प्रचेष्टा जारी रखिछंती। जेभली कटक शिल्प तालीम अनुष्ठानर जो विशेषज्ञ माने गोटे रोबोट तयारी करिछंती बा रोबो तयारी करिछंती जहाँ कोविड 19 संक्रमण चिकित्सा रे व्यवहृत हो पारिबो, जो डाक्तर भाई माने भौणी माने जो स्वास्थ्य सेवा कर्मी माने ये सबु चिकित्सा रे नियोजित काले सेमानन को संक्रमण हो जीव ताको ही प्रतिहत करिबा पाई ये प्रयास जारी रहिछि एवं सेथिरे सफल होइछंती आमर शिल्प तालीम अनुष्ठानर विशेषज्ञ दल आम सहित आज अछंती कटक खपुरिया स्थित आईटीआई रो इंडस्ट्रियल ट्रेनिंग इंस्टीट्यूट रो प्रिंसिपल अध्यक्ष ऋषिकेश महांती। आज्ञा नमस्कार। नमस्कार सर, आपनको प्रथमे अजस्र धन्यवाद एवं शुभेच्छा जे आपण गोटे रोबोट तयारी करि परिछंती, आपनकर विशेषज्ञ माने मिसिकिरी तांकर प्रचेष्टा बळरे अध्यवसाय बळरे एवं गवेषणा बळरे आमको टिके कहंतु कौन एमिति रोबोट कले। आमे तो रोबोट विषय जानिचु जे रोबोट जंत्र मनीष सब काम करि पारे, ये रोबोट कौन करि पारिबो? आको आपण कोबो कोबो कहउछंती कोविड को फाइट करिबो कोबोट, ये कोबोट कौन करिबो? अच्छा, मु आपनको एहा आगुरु टिके कहि रखे ए रोबोट करिवार प्र चिंताधारा आम मन को आसिला केमती। प्रथमे कोंतु प्रथम हला आमर ए अनुष्ठान रे आमर गोटे स्टेम लैब एठी अछि जहाँ को आमे कहु साइंस टेक्नोलॉजी एंड इंजीनियरिंग मैथमेटिक्स। एटा बोधे भारत वर्ष रे प्रथम आईटीआई जहाँ दे गोटे स्टेम लैब अछि। आमे पिला मानको सबबेले एडवांस टेक्नोलॉजी बा फ्यूचर स्किल उपरे शिक्षा दो, ता देरे रोबोटिक टेक्नोलॉजी ड्रोन टेक्नोलॉजी अन्यतम। आमर पिला माने ए रोबोट टी एबे करी नाहंती, ए रोबोट टी वर्षक आगरु पिला माने प्रिपेयर करथिले। अवश्य ताकु मनुष्य कृति येटा सेफ्ट आमे देइ नथिलु, ह्यूमन एयर रोबोट जोडा कोछंती मनुष्य भलिया दिसिबा रोबोट आमे करि नथिलु। ए प्रोजेक्ट पिला आमर आगरु तयारी करी सब रखिथिले। एहा आगरु मु कहि रखुछि आमे आर पांच दिन आगरु गोटे तयारी करथिलु पोर्टेबल वॉक इन सैंपल कियोस केबे सेटा भी एमती आमर हेल्थ वर्कर मान को पई जो माने सैंपल कलेक्शन करंती से माने केमती अफेक्टेड न हेबे गोटे सील्ड चेंबर भितरे से माने नेई पारिबे स्वाब कलेक्शन करि पारिबे। सेटा केबे आपण करथिले? सेटा जस्ट आमर ई गोटे सप्ताह आगुरु आमे करथिलु, सेटा भी सब न्यूज पेपर रे छुट उच्चता 4 feet क्यूबिकल स्ट्रक्चर सामने ग्लास सील आमर एक्सटेंडेड ग्लोव्स लागिछि ग्लास रे होल लेकर एक्सटेंडेड ग्लोव्स लागिछि जेटे ग्लोव्स टा बाहर को रहइबो जे सैंपल कलेक्शन करइबो से से क्यूस भीतर को जाय रही से हाथ गळे करी बाहर को से नबस किंतु हाथटा तार एक्सपोज हबनी से बाहर जो ग्लोव्स टा छ सेटा एक्सपोज हबो। सो देयर बारंबार जो से माने तांकर पर्सनल प्रोटेक्टिव इक्विपमेंट्स को चेंज करिया को पड़े सेटा चेंज करिया को पड़िबनी। एटा प्रथमे साउथ कोरिया रे बाहर छिला आमे ताकु नेट सर्च करके मिलला किमिति आपण करि परले आपणकर तो प्रोत्साहन न रहले
ପିଲା ମାନେ ହୁଅନ୍ତୁ କି ଆପଣଙ୍କର ଯେଉଁ ଯେଉଁ ମାନେ ଅଛନ୍ତି ଶିକ୍ଷକ ମାନେ ଅଛନ୍ତି ବା ଯେଉଁ ମାନେ ଆଜ୍ଞା ତାଲିମ ଦେବା ପାଇଁ ଅଛନ୍ତି ସେମାନେ ତ ଏସବୁରେ ଅଗ୍ରସର ହେବେନି, ଏତେ ଅଳ୍ପ ସମୟ ଭିତରେ କେମିତି ଆପଣ ସେମାନଙ୍କୁ ଏକଜୁଟ କରାଇ ପାରିଲେ ଆଉ ଏ ଦିଗରେ କ୍ରିୟାଶୀଳ କରିପାରିଲେ? ଦେଖନ୍ତୁ, ଏ ଯୋଉ ଦିନ ଠୁ ଆମର ଲକଡାଉନ ଆରମ୍ଭ ହେଲାଣି, ଏକ୍ଜାକ୍ଟଲି ମାନେ ଯେ ମାର୍ଚ୍ଚ 24 ତାରିଖ କୋଡ଼ିଏ ତାରିଖ ହଁ 24ରୁ ଆମର ସ୍କୁଲ ତ ବନ୍ଦ ହେଇଗଲା 15ରୁ, କଲେଜ ITI ବନ୍ଦ ହେଇଗଲା 15 ତାରିଖରୁ, କିନ୍ତୁ 20 ତାରିଖରୁ ଲକଡାଉନ ଆରମ୍ଭ ହେଇଗଲା 22 ତାରିଖରୁ। ସେବେଠୁ ମୁଁ ରୋଷ୍ଟରରେ କରେ, ମୁଁ ଷ୍ଟାଫ ମାନଙ୍କୁ କହେ, ମୁଁ ବି ଆସେ, ଗଭର୍ଣ୍ଣମେଣ୍ଟରୁ ପରମିଶନ ନେଇ ମୁଁ ଆସେ, ବିକଜ ମୁଁ ସବୁବେଳେ ଇନୋଭେସନକୁ ଇଏ କରେ। ଇଭିନ୍ ମୋ ଷ୍ଟାଫ ମାନଙ୍କୁ କହେ, ୟୁ ଥିଙ୍କ ଅଲୱେଜ ଆଉଟ ଅଫ ବକ୍ସ, ସମଥିଂ ଏକ୍ସଟ୍ରା, ଆଣ୍ଡ ଲେଟ୍ ଅସ୍ ଡୁ ଫର୍ ଦ ସୋସାଇଟି, ବା ସମାଜ। ଆମର ସ୍କିଲଟାକୁ ଆମେ ସୋସାଇଟିକୁ ୟୁଜ୍ କରିବା, ଆମେ ଆମେ ଯୋଉ କାମକୁ ସରକାର ଆମକୁ ଦେଇଛି ସେଇ କାମରେ ଆମେ ସୋସାଇଟି ପାଇଁ କିଛି କରିପାରିବା। ତ ସେଇ ରେସ୍ପନ୍ସିବିଲିଟି ନେଇ ପ୍ରଥମେ ଆମେ ଏଇଟା ବାହାର କଲୁ। ଇଟ୍ ଇଜ୍ ଇଟୁଆଲ ହାଇଲି ଆପ୍ରିସିଏଟେଡ୍ ବାଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ୟୁନିୟନ ଗଭର୍ଣ୍ଣମେଣ୍ଟ ଅଲସୋ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ତାଙ୍କର ମିନିଷ୍ଟର ବି ଏଟାକୁ ଟ୍ୱିଟ୍ କରିଥିଲେ, ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସେମାନେ ମିଡିଆକୁ ବି ଏଇ ଜିନିଷ ଇଏ କରିଥିଲେ, ଫ୍ଲାସ୍ କରିଥିଲେ। ଇଟ୍ ଇଜ୍ ଏ ଭେରି ଗୁଡ୍ ଷ୍ଟେପ୍। ଆଚ୍ଛା, ଦ୍ୱିତୀୟରେ ଆମେ ଚିନ୍ତା କଲୁ, ଏଇଟା ଗଲା ପରେ ଆମେ ଚିନ୍ତା କଲୁ ଯୋଉ ଆମର ରିଏଲ ଯୋଦ୍ଧା ଯୋଉମାନେ ବର୍ତ୍ତମାନ COVID-19 ର ଯୋଉ ରିଏଲ ଯୋଦ୍ଧା, ଯାହା ଡକ୍ଟର୍ସ ଆମେ କହୁଛୁ, ହେଲ୍ଥ ୱାର୍କର ବା ପାରାମେଡିକାଲ ଷ୍ଟାଫ ଆପଣ ଯାହା ବି କୁହନ୍ତୁ, ସେମାନଙ୍କୁ ଆମେ ଦେଖିଲୁ କିଛି ଡକ୍ଟର ବି ସଂକ୍ରମିତ ହେଇକିରି ସେମାନେ ବି ପ୍ରାଣ ରହୁଛନ୍ତି। ତେଣୁକରି ସେମାନଙ୍କ ପାଇଁ ଆମେ ଚିନ୍ତା କଲୁ ଆମେ କେମିତି ତାଙ୍କର ଇଣ୍ଟରଫରେନ୍ସ ରୋଗୀଙ୍କ ପାଖରୁ କେମିତି କମି ପାରିବ। ଡକ୍ଟର ତ ଯିବାକୁ ପଡିବ, ନ ଯାଇକି ତ ହବନି, କିନ୍ତୁ କେମିତି କମ୍ ହେଇପାରିବ। ସେଥିପାଇଁ ଆମେ ମନରେ ଚିନ୍ତା କଲୁ ଯଦି ଗୋଟେ ହେଲ୍ଥ ୱାର୍କର ବା ପାରାମେଡିକାଲ ଷ୍ଟାଫ ଯଦି ଖାଦ୍ୟ ନେଇକିରି ଯାଉଛି ରୋଗୀ ପାଖକୁ, ମେଡିସିନ ନେଇକି ଯାଉଛି, ତାହେଲେ ତାର ସଂକ୍ରମିତ ହେବାର ବି ଭୟ ବି ରହୁଛି। ଯଦି ସେଇ ଜିନିଷ ଆମେ ରୋବୋଟ କରିପାରିବ ତାହେଲେ ତାଙ୍କର ଯିବାର ଆବଶ୍ୟକତା ନାହିଁ। ପ୍ରୋଟେକ୍ଟିଭ ଇକ୍ୟୁପମେଣ୍ଟ ଯୋଉଟା ସେମାନେ ୟୁଜ୍ କରୁଛନ୍ତି ସେଟା ୟୁଜ୍ କରିବାକୁ ପଡିବନି, ବାରମ୍ବାର ଚେଞ୍ଜ କରିବାକୁ ପଡିବନି। ତାପରେ ଆପଣ ଜାଣିଛନ୍ତି ଆମେ ଚାଇନାରୁ ମଗଉଛୁ, ଏସବୁ ଜିନିଷ ଗୁଡାକ ଆମ ପାଖରେ ସଫିସିଏଣ୍ଟ ନାହିଁ ଡକ୍ଟର ଆଉ ହେଲ୍ଥ ୱାର୍କରଙ୍କୁ ଆମେ ଯୋଗାଇ ଦେବା ପାଇଁ ନାହିଁ। ତାପରେ ଆଉ ଗୋଟେ କଥା ହେଉଛି ସେସବୁ ପ୍ରୋଟେକ୍ଟିଭ ସେଗୁଡ଼ାକ ବାରମ୍ବାର ବି ଦରକାର ହେଉଥାଏ, କାହିଁକି ନା ବିଭିନ୍ନ ସିଫ୍ଟରେ ବିଭିନ୍ନ ଡାକ୍ତରଙ୍କ ପାଇଁ ନୂଆ ନୂଆ ଦରକାର ସେସବୁ, ତେଣୁ ତାର ବହୁଳ ଆବଶ୍ୟକତା ବି ରହିଛି। ତେଣୁକରି ଆମେ ଦେଖିଲୁ ଏଇ ଏଇଭଳିଆ ଆମେ ଗୋଟେ ଡିଜାଇନ୍ କରିବା ଯୋଉ ରୋବଟ କି କ୍ୟାରି କରିପାରିବ, ମେଡିସିନ କ୍ୟାରି କରିପାରିବ, ଫୁଡ୍ କ୍ୟାରି କରିପାରିବ, ସୋ ଦ୍ୟାଟ୍ ସେ ଯାଇକିରି ରୋଗୀକୁ ଦେଇକିରି ଆସିପାରିବ। ସେଇଟା ପାଇଁ ପ୍ରଥମ ରୋବଟଟା ଆମେ ତିଆରି କଲୁ, ତାର ନାଁ ଦେଇଥିଲୁ କୋବାଟ। କୋବାଟ ଦେଇଛୁ ଷ୍ଟାଣ୍ଡ ଫର୍ କୋରୋନା କୋମ୍ବାଟ ରୋବଟ, ବିକଜ ରୋବଟ ଇଜ୍ ଏ ଟେକ୍ନୋଲୋଜି, ତାକୁ ଆମେ ଯେମିତି ୟୁଜ୍ କରିବା ସେମିତି ୟୁଜ୍ ହବ। ଆମେ ଯୋଉ ରୋବଟ ତିଆରି କରୁଛେ ଆମେ ଯାଉଛେ ହସ୍ପିଟାଲରେ ଏମ୍ପ୍ଲୟ କରିବା, ତାହେଲେ ହସ୍ପିଟାଲ ଯାହା ରିକ୍ୱାରମେଣ୍ଟ ବି ଆମେ ତା ଦେହରେ ଆଉଥରେ ଇଣ୍ଟିଗ୍ରେଟ କରିପାରିବା, ଆମେ ତା ଦେହରେ ଯୋଡ଼ି ପାରିବା। ଯଦି ଡକ୍ଟର କହିବେ ନାଇଁ ଆ ଦେହରେ ଆପଣ ଗୋଟେ ଟ୍ରେନ୍ରେ ଆପଣ ତିନିଟା ଟ୍ରେନ୍ ରହିବା ବ୍ୟବସ୍ଥା କରନ୍ତୁ, ଦାଟ ଅଲସୋ ୱି କ୍ୟାନ୍ ଡୁ ଆଜ୍ ପର୍ ଦ ରିକ୍ୱାରମେଣ୍ଟ ଅଫ ସାର୍। ଦେଖନ୍ତୁ ଏଇଟା ଗୋଟେ ଡେଭଲପମେଣ୍ଟ ଷ୍ଟେଜ୍, ଆମେ ଗୋଟେ ଡେଭଲପ କଲୁ, ବର୍ତ୍ତମାନ ଆମେ ଜାଣିବାକୁ ପଡିବ ହ୍ୱାଟ ହସ୍ପିଟାଲ ନିଡ୍। ବର୍ତ୍ତମାନ ବି ଆମର ଗୁଡ଼ାଏ ହସ୍ପିଟାଲ ଅଛି କୋଭିଡ ହସ୍ପିଟାଲ ଯୋଉଥିରେ କି ରୋବୋଟ ଚାଲିପାରିବ କି ନାହିଁ ୱି ଆର୍ ଇନ୍ ଡାଉଟ, କାହିଁକିନା ରୋବୋଟ ଚାଲିବା ପାଇଁ ଯୋଉ ସର୍ଫେସ୍ ଦରକାର, କାରଣ ଯଦି ଦୁଆର ବନ୍ଧ ଥିବ ରୋବୋଟ ନେଇପାରିବନି, ଏସବୁ କେତେଟା ପ୍ରତିବନ୍ଧକ ବି ରହିବ। ତେଣୁକରି ହସ୍ପିଟାଲ ଗୁଡା ବି ରୋବୋଟ ଚାଲିବା ପାଇଁ ଆମକୁ ଡିଜାଇନ୍ କରିବାକୁ ପଡିବ। ତ ଆପଣଙ୍କର ଯୋଉ ରୋବୋଟ ଆପଣ କରିଛନ୍ତି ସେଇଟା ସେଇଭଳି ହସ୍ପିଟାଲରେ ପ୍ରଯୁଜ୍ୟ ଯାହା ଅନ୍ତ ଆଇଲ୍ଡ ହେଇଥିବ, ତା ଦେହରେ ହ୍ୱିଲ ଷ୍ଟ୍ରକ୍ଚର ଚକ ଲାଗିଛି, ସେ ଚକ ଗଡି ଯଦି ଇଏ ହେବ ତାହେଲେ ସେ ଚକ ସେଇଠି ବନ୍ଦ ହେଇଯିବ, ହସ୍ପିଟାଲ ଗୁଡା ବି ସେମିତି ଡିଜାଇନ କରାହବ। ଏମିତି କ'ଣ ଆପଣ କମାଣ୍ଡ ବି ଷ୍ଟ୍ରକ୍ଚର ଚେଞ୍ଜ କରିପାରିବେନି ଯୋଉ କମାଣ୍ଡ ବଳରେ ବା ଯୋଉ ପ୍ରକ୍ରିୟା ବଳରେ ଦ ରୋବୋଟ କ୍ୟାନ୍ ଅଲସୋ କ୍ରସ୍ ଦ ଥ୍ରେସହୋଲ୍ଡ? ଇଟ୍ ଇଜ୍ ନଟ୍ ଇମ୍ପସିବୁଲ, ଆଇ ଆମ୍ ଟେଲିଂ ଇଟ୍ ଇଜ୍ ନଟ୍ ଇମ୍ପସିବୁଲ, ହଁ ଇମ୍ପସିବୁଲ ନୁହେଁ, ବଟ୍ କିନ୍ତୁ ବର୍ତ୍ତମାନ ହେଇନାହିଁ, ବର୍ତ୍ତମାନ ହେଇନାହିଁ, ବର୍ତ୍ତମାନ ହେଇନି, ବର୍ତ୍ତମାନ ପ୍ଲେନ୍ ସର୍ଫେସ୍। ଆମର ଯେତିକି ନଲେଜ ଏନଭଲପ୍, ଆମେ ଯାହା ଭିତରେ କାମ କରୁଛେ, ଆମର ଯେତିକି ଜ୍ଞାନ, ଆମର ଯେତିକି ସେଇ ଭିତରେ ଆମେ କରିଛୁ, ହେଇପାରେ ଆଗକୁ ଆମେ ସେଟା ବି ଡେଭଲପ କରିପାରିବା, ଆମେ ଆଗକୁ ସେଇଟା ବି ଡେଭଲପ କରିପାରିବା। ଆଉ ଆଉ ଗୋଟେ ଯୋଉ ରୋବୋଟ, ଏଇଟା ପ୍ରଥମ ରୋବୋଟ ଗଲା, ସେକେଣ୍ଡ ରୋବୋଟ ଯୋଉ ତାର ନାଁ ଆମେ ଦେଇଛୁ ନିଗାବୋଟ, ମାନେ ଯେମିତି ଗୋଟେ ଆଇସିୟୁରେ ଡକ୍ଟର ଆଉ ନର୍ସ ମାନେ କଣ ରୋଗୀର ନିଗାରେ ରହନ୍ତି, ମାନେ ରୋଗୀକୁ ଦେଖା ପାଇଁ ସେ ଆଇସିୟୁ ଭିତରେ ସେମାନଙ୍କୁ ରଖାଯାଏ, ସେଟା ଆଇସିୟୁ ଭିତରେ ସ୍ପେଶାଲ ଡକ୍ଟର ଆଟେଣ୍ଡ କଲା ଭଳି, ଆଟେଣ୍ଡ କଲା ଭଳିଆ, କାରଣ ସେମାନେ କ୍ରିଟିକାଲ ଯୋଉମାନେ ରହିଲେ ସେମାନଙ୍କୁ ସବୁବେଳେ ଟିକେ ଦେଖା ଦେଖି ଆବଶ୍ୟକତା ଅଛି। କିନ୍ତୁ ଏଇ ଯୋଉ ମାରାତ୍ମକ ଭାଇରସ, ବାରମ୍ବାର ଯେତେବେଳେ ଡକ୍ଟର ତାଙ୍କ ପାଖକୁ ଯାଉଛନ୍ତି ବା ନର୍ସ ପାଖକୁ ଗଲେ, ସେମାନେ ଆଫେକ୍ଟେଡ୍ ହେବାର ବି ବହୁତ ସମ୍ଭାବନା ଅଛି,
ଡକ୍ଟର ସିରିୟସ୍ ହେଲେ ତ ଏକଦମ ସିରିୟସ୍ ହେଲେ ତ ଡକ୍ଟର ଯିବ ନର୍ସ ଯିବ କିନ୍ତୁ ବାରମ୍ବାର ମାନେ କେତେବେଳେ ଗୋଟେ ମାଇନର ଜିନିଷ ପାଇଁ ଏବେ କେମିତି ଲାଗୁଛି କି ସିଏ ଡାକିବାକୁ ଚାହୁଁଛି ତେଣୁକରି ଆମେ ଏଇ ଯୋଉ ନିଗା ବୋର୍ଡର କାମ ହେଲା ଫ୍ରିକ୍ୱେଣ୍ଟଲି ଡକ୍ଟର ପେସେଣ୍ଟ ପାଖକୁ ଯିବା ଦରକାର ନାହିଁ ଏଇ ଯୋଉ ରୋବୋଟ୍ଟି ଆମେ ପ୍ରୋଗ୍ରାମ କରିବୁ ସିଏ ପ୍ରତି ପେସେଣ୍ଟ ପାଖକୁ ଗୋଟେ ନିର୍ଦ୍ଦିଷ୍ଟ ଇଣ୍ଟରଭାଲରେ ଯାଇକିରି ଠିଆ ହେବ ତାଙ୍କୁ ପଚାରିବ ଇଣ୍ଟରାକ୍ସନ ତାର ଡକ୍ଟର ସେ ଦେଖିପାରିବ ସେ ଉପରେ ଯୋଉ ଡିସପ୍ଲେ ବୋର୍ଡ ଅଛି ସେ ଡକ୍ଟରକୁ ଦେଖିପାରିବ ସେ ଡକ୍ଟର ସାଙ୍ଗରେ ଇଣ୍ଟରାକ୍ଟ କରିପାରିବ ଡକ୍ଟର ରୋଗୀକୁ ଦେଖିପାରିବ ଏବଂ ସେ ଯାହା କହିବାକୁ ଚାହୁଁଛି ରୋଗୀ ତାକୁ କହିପାରିବ ଡକ୍ଟର ବି ତାକୁ ଆଡଭାଇସ୍ ଦେଇପାରିବେ କିନ୍ତୁ ରୋଗୀ କଣ ଇଣ୍ଟରାକ୍ଟ କରିପାରିବ ଇଏ କଣ କଥା କହିପାରିବ ଇଏ ରୋବୋଟ ଏଇଟା ଭିଡିଓ ଷ୍ଟ୍ରିମିଂ ମାଧ୍ୟମରେ ହବ ଭିଡିଓ ଷ୍ଟ୍ରିମିଂ ଭିଡିଓ କନଫରେନ୍ସରେ ଯେମିତି ଆପଣ କଥା ହୁଅନ୍ତି ଆଉ ଜଣେ ଦୂରରେ ବସିଥିବା ଲୋକ ଆପଣଙ୍କ ସାଙ୍ଗରେ କଥା ହେଇପାରେ ମୁହଁ ଦେଖିପାରେ ୟୁ କ୍ୟାନ୍ ସେ ଇଟ୍ ଇଜ୍ ଲାଇକ୍ ଏ ଭିଡିଓ କନଫରେନ୍ସ ଡିଭାଇସ୍ ଡେଭଲପମେଣ୍ଟ ଷ୍ଟେଜରେ ଅଛି ହେଇନି ନା ହେଇସାରିଛି ନା ନା ସେଇଟା ହେଇଯାଇଛି ସେଇଟା ବି ହେଇଛି ଖାଲି ବର୍ତ୍ତମାନ ପ୍ରୋବ୍ଲେମ୍ ଟିକେ ଆମକୁ ହେଇଛି ଯେହେତୁ ଲକଡାଉନ୍ ପିରିୟଡ୍ ଅଛି କିଛିଟା ଆମେ ଆଉ ଟିକେ ଆଡଭାନ୍ସ ଟେକ୍ନୋଲୋଜି ଯୋଉଟା ଏଠି ଲଗେଇବାକୁ ଚାହୁଁଛୁ ସେଟା ବର୍ତ୍ତମାନ ଆଭେଲେବୁଲ୍ ହେଇପାରୁନି ନର୍ମାଲି ଏଇସବୁ ଜିନିଷ ଗୁଡାକ ଆମକୁ ପୁନେ ବାଙ୍ଗାଲୋର ଏଇସବୁ ମିଳେ ଆର ସ୍ପେୟାର୍ସ ଗୁଡାକ କିନ୍ତୁ ଆପଣ ଯୋଉ ସୀମିତ ସମ୍ବଳ ଭିତରେ ଏଟା କରିପାରିଛନ୍ତି ଲକଡାଉନ୍ ପିରିୟଡ୍ରେ ଆମେ ସୀମିତ ସମ୍ବଳ ଭିତରେ ଆମେ ଆମର ଯୋଉ ଷ୍ଟିମ୍ ଲ୍ୟାବ୍ ଥିଲା ସେଠି ଆମେ କିଛି ଗଚ୍ଛିତ ଥିଲା ଆମର କିଟ୍ ସବୁ ସେଇ କିଟ୍ସ କୁ ୟୁଜ୍ କରି ଆମେ ଏଇଟାକୁ କରିଛୁ ବର୍ତ୍ତମାନ ଭାରି ଖୁସି ଲାଗୁଛି ଯେ ଏଇଟା ଗୋଟେ ସମସ୍ତଙ୍କୁ ଖୁସି ଲାଗିବା କଥା ଆମ ଓଡ଼ିଆ ଜାତିର ଗର୍ବ ଆମ ଓଡ଼ିଆ ଭାଇ ଭଉଣୀ ମାନଙ୍କ ପାଇଁ ଏଇଟା ଗୋଟେ ସନ୍ଦେଶ ଯେ ଆମେ ଆମେ ପାରିବା ଏବଂ ଆମ ଭିତରେ ଅଛି ସେଇ ଶକ୍ତି ଆମ ଭିତରେ ଅଛି ସେଇ ଜ୍ଞାନ କୌଶଳ ସେଇ ଗରିମା ଆମେ ମଧ୍ୟ ଏଇ ସଙ୍କଟ ସମୟରେ ଉପରକୁ ଉଠିପାରିବା ଏବଂ ଦୁନିଆକୁ ବି ଦେଖେଇ ଦେଇପାରିବା ଆମେ କିଛି କରିପାରୁ ବୋଲି କିନ୍ତୁ କଥା ହେଉଛି ଆପଣ ଯେଉଁ ରୋବୋଟ୍ଟି କରିଛନ୍ତି ସେ ପୁଣି ତ ମାସ୍ ପ୍ରଡ୍ୟୁସ୍ ହେବା ଦରକାର ତାକୁ ସର୍ଭିସରେ ଲଗେଇବା ପାଇଁ କେତେ ଦିନ ସମୟ ଲାଗିବ ପୁଣି ନିଶ୍ଚିତ ଭାବରେ ଏଇଟିକୁ ଆମେ ଲଗେଇବାକୁ ହେଲେ ଆମକୁ ଲକଡାଉନ୍ ନ ଖୋଲିଲା ପର୍ଯ୍ୟନ୍ତ କାରଣ ଆମର ଓଡ଼ିଶାରେ ଆର ସ୍ପେୟାର୍ସ ଆଭେଲେବୁଲ୍ ହୁଏନି ମ୍ୟାକ୍ସିମମ୍ ଜିନିଷ ଆମେ ଡିପେଣ୍ଡ କରିବା ପଡ଼େ ଅଦର ସିଟିଜ୍ ସେଟା ନହେଲା ପର୍ଯ୍ୟନ୍ତ ଏଇ ଜିନିଷକୁ ଆମେ ମାସ୍ ପ୍ରଡକ୍ସନ କରିବା ସମ୍ଭବପର ହେବ ନାହିଁ ଏଇଟା ମାସ୍ ପ୍ରଡକ୍ସନ ହେଲେ କୋଉଠି ହବ ଆପଣ ଏଇଟା ଏଇଟା ଗୋଟେ ପ୍ରୋଟୋଟାଇପ୍ ବାହାର କଲେ ଯୋଉ ପ୍ରୋଟୋଟାଇପ୍ ବାହାର କଲେ ଦ୍ୟାଟ୍ ସୁଡ୍ ବି ମାସ୍ ପ୍ରଡ୍ୟୁସ୍ଡ ଇନ୍ ଏ ଫ୍ୟାକ୍ଟ୍ରି ହୁଏର୍ ଇଜ୍ ଦାଟ୍ ଫ୍ୟାକ୍ଟ୍ରି ଲୋକେଟେଡ୍ କୋଉଠି ସେ ଫ୍ୟାକ୍ଟ୍ରି ଇଜ୍ ନଟ୍ ରିକ୍ୱାର୍ଡ ସାର୍ ହିୟର୍ ଫ୍ୟାକ୍ଟ୍ରି ଏଠି ଆବଶ୍ୟକତା ନାହିଁ କାରଣ ଆର ଯୋଉ ଷ୍ଟ୍ରକ୍ଚର୍ଟା ଆମେ ଯୋଉ ଷ୍ଟିଲ୍ ଷ୍ଟ୍ରକ୍ଚର୍ଟା ପ୍ରଥମ ଷ୍ଟେନ୍ଲେସ୍ ଷ୍ଟିଲ୍ କରିଛୁ ସେଟା ଆମ ହ୍ୱାଟ୍ସଅପ୍ରେ ହିଁ କରିଛୁ ଓନ୍ଲି କ୍ୟାବିନେଟ୍ ପାଇଁ ଆମେ ଯଦି ମାସ୍ ପ୍ରଡକ୍ସନ କରିବୁ ୱି ଗୋ ଫର୍ ପ୍ଲାଷ୍ଟିକ୍ ମୋଲ୍ଡିଂ ଆଚ୍ଛା ପ୍ଲାଷ୍ଟିକ୍ ମୋଲ୍ଡିଂ କରି କ୍ୟାବିନେଟ୍ରେ ଆଣିବୁ ତା ଦେହରେ ଟାଇଟ୍ କରିଦେବୁ ଭିତର କିଟ୍ସ ଗୁଡାକ ୟୁ କ୍ୟାନ୍ ଡାଇରେକ୍ଟଲି ଗେଟ୍ ଫ୍ରମ୍ ଦ ମାର୍କେଟ୍ ଆପଣ ଚାହିଁଲେ ସେଇ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଇନଷ୍ଟିଚ୍ୟୁଟ୍ ଭିତରେ ବି କରିପାରିବେ ପାରିବ ଓନ୍ଲି ଗୋଟିଏ ଜିନିଷ ଆମେ ବର୍ତ୍ତମାନ ଆମେ ତାକୁ କରୁଛୁ ଆର୍କିଲାଇଟ୍ ସିଟ୍ରେ ଗରମ କରିକିରି ତାକୁ ବେଣ୍ଡ କରାହେଇଛି ଯୋଉ ସାର୍କୁଲାର ଷ୍ଟ୍ରକ୍ଚର ଆପଣ ଦେଖୁଛନ୍ତି କିନ୍ତୁ ଆମେ ଯେତେବେଳେ ମାସ୍ ପ୍ରଡକ୍ସନ କରିବୁ ଆମେ ଯିବୁ ଆମେ ଯୋଉ ପ୍ଲାଷ୍ଟିକ୍ ମୋଲ୍ଡିଂ ସବୁ ଅଛି ଆମର ସିପେଟ୍ ବି ଅଛି ଭୁବନେଶ୍ୱରରେ ସେଠି ବି ଏଇସବୁ ଜିନିଷ ହୁଏ ଆମେ ଯୋଉ କ୍ୟାବିନେଟ୍ର ଡିଜାଇନ୍ ଦେଇଦେଲେ ସେମାନେ କରିଦେଲେ ଆମେ ଆଣିକି ଗଳେଇ ଦେବା କଥା ଖାଲି ଆଉ ତା ଦେହରେ ବିଶେଷ କିଛି ଇଏ ନାହିଁ ମେନ୍ ହେଲା ଭିତର ସର୍କିଟ୍ ସେନ୍ସର ଆକ୍ଚୁଏଟର ଅଲ୍ ଦିସ୍ ଥିଙ୍ଗ୍ ହିଁ ଦରକାର ଯୋଉଟାକି ଆମର ଭୁବନେଶ୍ୱରରେ ତ ମିଳେନି ଆମେ ବାହାରକୁ ଡିପେଣ୍ଡ କରିବାକୁ ପଡେ ତ ସେଇ ସର୍କିଟ୍ ହଉ ବା ସେଇ ଯୋଉ ଆପଣଙ୍କର ଯୋଉ ଭିତରର ଯନ୍ତ୍ରାଂଶ ସେଇଟା ପ୍ରସ୍ତୁତ କରିବା ପାଇଁ କେତେ ସମୟ ଲାଗେ ପ୍ରସ୍ତୁତ ପାଇଁ ଆସିଲେ ଆମେ ଆମେ ଯାହା ଟାର୍ଗେଟ୍ ରଖିଥିଲୁ ଆମେ ଯଦି ପାଇଯିବୁ ମେଟେରିଆଲ ଆମେ ମାସକୁ 30 ରୋବଟ କରିପାରିବୁ ତାପରେ ବି ଆମେ ଆହୁରି 2-3 ଜିନିଷ କରିଛୁ ଯୋଉଟାକି ଆମେ ବେଲ୍ଟ ଯୋଉ ଲୋକମାନେ ଏବେ ଆମେ ଅଫିସ ଆସୁଛୁ ଆମେ ବେଲ୍ଟରେ ସେନ୍ସର ଲାଗିଛି ଯୋଉଟାକି ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ ଯୋଉ ଆମର ରହିଛି ଯଦି ୱିଦିନ୍ ଦ ସୋସିଆଲ ଡିଷ୍ଟାନ୍ସ ନ ରହିଲା ମେଣ୍ଟେନ୍ ନ କଲେ ଆପଣଙ୍କୁ ସେ ସାଇରନ୍ ଦେଇଦେବ ସତର୍କ ରହିଯିବେ ଦାଟ ଅଲସୋ ଆମେ ଡେଭଲପ କରିଛୁ ଇଭିନ୍ ଆମେ ଡଷ୍ଟବିନ୍ ମେଡିକାଲ ୱେଷ୍ଟକୁ ମାନେ ଟଚ୍ ନ କରି ହେଲ୍ଥ ୱାର୍କର କେମିତି ପକେଇବ ତା ପାଇଁ ଆମେ ଚଲେଇଛୁ ତାର ଇଏ ସେଟା ଦି ମାନେ 2 meter ପର୍ଯ୍ୟନ୍ତ ଆମେ ରଖୁଛୁ ଡିଷ୍ଟାନ୍ସ ଯାହାକି ଉପରୁ ସେ ଗଳେଇ ଦେଇପାରିବ କାରଣ ସେତେବେଳେ ସେ ଦେଖିବ ଅବଜେକ୍ଟଟାକୁ ସେ ତାକୁ ସେନ୍ସ କରିପାରିବ ସୋ 2 meter ଉପରେ ସେଟା ଖୋଲିଯିବ ତାର ଡଷ୍ଟବିନ୍ କଭର୍ଟା ଆଉ ଆମେ ମେଡିକାଲ ୱେଷ୍ଟଟାକୁ ପକେଇ ଦେଇପାରିବୁ ସୋ ଦ ଇନ୍ଫେକ୍ସନଟା କମିଯିବ ଦେଖନ୍ତୁ ଋଷିକେଶ ବାବୁ ଆମେ କଥା ହଉଥିଲୁ ରୋବୋଟ ବିଷୟରେ କିନ୍ତୁ ଆପଣ କେତେ ଆବିଷ୍କାର କରିସାରିଲେଣି ତାର ବି ପ୍ରାମାଣିକ ରୂପ ମଧ୍ୟ ପାଇଲୁ ଆମେ ଜାଣିପାରିଲୁ ଯେ ଆପଣ ଏ ସଙ୍କଟ ସମୟରେ ଆପଣଙ୍କର ସୀମିତ ସମ୍ବଳ ଭିତରେ ଆପଣ କହୁଛନ୍ତି ରୋଷ୍ଟର ଡ୍ୟୁଟିରେ ଅଛନ୍ତି ଆପଣଙ୍କର ଷ୍ଟାଫ୍ ମାନେ ତଥାପି ସେମାନଙ୍କୁ ନେଇ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଯୋଗେଇ ତାଙ୍କ ଭିତରେ ଗୋଟେ ଏନକରେଜମେଣ୍ଟ ଆପଣ କ୍ରିଏଟ୍ କରିଛନ୍ତି ତାଙ୍କ ଭିତରେ ଗୋଟେ ଏନ୍ଥୁଜିଆଜମ୍ କ୍ରିଏଟ୍ କରିଛନ୍ତି
ପ୍ରେରଣା ସେମାନଙ୍କୁ ଦେଇଛନ୍ତି କରିବା ପାଇଁ ଏବଂ ସଫଳ ମଧ୍ୟ ହୋଇଛନ୍ତି। ଦୁଇ ତିନିଟା ଜିନିଷ ଆପଣ ଯେଉଁ କହିଲେ, ଆଉ ଏ ସଙ୍କଟ ସମୟରେ କରୋନା ସ୍ପେସିଫିକ୍ ଇନଭେନ୍ସନ୍ କରିବା ପାଇଁ ବା ଆବିଷ୍କାର କରିବା ପାଇଁ ଆପଣଙ୍କର ଏ ଯେଉଁ ପ୍ରୟାସ, ସେଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆପଣଙ୍କର ଏ ପ୍ରୟାସ ଆହୁରି ଜାରି ରହୁ ନା ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ବିଷୟରେ ଏବଂ ଆପଣଙ୍କର ଅନୁଷ୍ଠାନ ବିଷୟରେ, ଆପଣଙ୍କ ପ୍ରଚେଷ୍ଟା ବିଷୟରେ, ଆପଣଙ୍କ ଗବେଷଣା ବିଷୟରେ ଅନେକ କିଛି ଅବଗତ କରାଇଥିବାରୁ ଧନ୍ୟବାଦ। ନମସ୍କାର।